ନମସ୍କାର ବନ୍ଧୁଗଣ, ମୁଁ ଆଜି ଧର୍ମ ଓ ଜାତି ବିଷୟରେ ମୋଟିଭେସନାଲ୍ କହିବାକୁ ଯାଉଛି। ମୁଁ ଶିଖୁଛି, ଏଣୁ କ୍ଷମା କରିବେ। ଜାତି ଦୁଇ ପ୍ରକାର, ଗୋଟିଏ ପୁରୁଷ ଜାତି ଆଉ ଗୋଟେ ସ୍ତ୍ରୀ ଜାତି। ଆଦିମ କାଳରୁ ଏହା ଚଳି ଆସୁଛି, କିନ୍ତୁ ପୁରାଣ ତାହାକୁ ବର୍ଣ୍ଣ ବ୍ୟବସ୍ଥା ଦେଇଛି। ଯେପରି ବ୍ରହ୍ମା ମୁଖରୁ ବ୍ରାହ୍ମଣ ଜନ୍ମ, ବାହୁରୁ କ୍ଷତ୍ରିୟ ଜନ୍ମ, ପେଟରୁ ବୈଶ୍ୟ ଜନ୍ମ, ପାଦରୁ ଶୂଦ୍ର ଜନ୍ମ। ଏମିତି ବର୍ଣ୍ଣ ବ୍ୟବସ୍ଥା କେବଳ ପୁରାଣରେ ହିଁ ଲିପିବଦ୍ଧ ଅଛି। ଟିକେ ଚିନ୍ତା କରନ୍ତୁ, ଆଦିମ କାଳରୁ ବର୍ତ୍ତମାନ ଯାଏଁ କେଉଁ ଭଗବାନ ଜନ୍ମ କରିଛନ୍ତି, ଜନ୍ମ କରିନାହାନ୍ତି? ଆପଣମାନେ ଇତିହାସ ଖୋଲିକି ଦେଖନ୍ତୁ, କେଉଁ ବି କେହି ବି ଜନ୍ମ କରିନାହାନ୍ତି। ମଣିଷ ହିଁ ବର୍ଣ୍ଣ ବ୍ୟବସ୍ଥା କରିଛି, ମଣିଷ ହିଁ ଧର୍ମ ବ୍ୟବସ୍ଥା କରିଛି, ମଣିଷ ହିଁ ପୁରାଣ ଲେଖିଛି, ମଣିଷ ହିଁ ଭାଗବତ ଲେଖିଛି। ତ ବର୍ଣ୍ଣ ବ୍ୟବସ୍ଥା କରି ଯେଉଁ ଶୂଦ୍ରମାନଙ୍କୁ ଶୋଷଣର ଶିକାର ହେବାକୁ ପଡ଼ିଲା, ସେମାନଙ୍କୁ ରାସ୍ତାରୁ, ପାନୀୟ ଜଳରୁ, ଖାଦ୍ୟପେୟରୁ, ଶିକ୍ଷାରୁ ବଞ୍ଚିତ କରାଯାଇଥିଲା, ଏହା ପଛରେ କେବଳ ଧର୍ମ ଓ ଜାତି ହିଁ ଦାୟୀ। ଆଦିମ କାଳରେ ଲୋକେ ଯେତେବେଳେ କିଛି ନଥିଲା, ବର୍ଷା ହେଉଥିଲା, ବିଜୁଳି ଘଡ଼ଘଡ଼ି ମାରୁଥିଲା, ସେତେବେଳେ ଆଦିମ ସମାଜର ମଣିଷ ଗୁମ୍ଫାରେ ରହି ଆସୁଥିଲେ। ଅନୁଭବ କଲେ, ଅନୁକରଣ କଲେ ଯେ ଆକାଶରେ କିଏ ଜଣେ ପାଣି ଢାଳୁଛି। ତାଙ୍କ ପାଖରେ ଗୋଟିଏ ଭୟ ସୃଷ୍ଟି ହେଲା ଏବଂ ବିଜୁଳି ମାରିବାଟା ଦେଖି ଆଲୋକର ପ୍ରତୀକରେ ସେମାନେ ଭୟଭୀତ ହେଲେ ଓ ସେମାନେ ପୂଜା ଅର୍ଚ୍ଚନା କରିବା ପାଇଁ ବାହାରିଲେ। ପୂଜା ଅର୍ଚ୍ଚନା କେମିତି କଲେ? ଉପରକୁ ଦେଖିଲେ ଆକାଶରେ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ବାୟୁ ଅଛି, ପବନ ଅଛି, ଜଙ୍ଗଲ ଅଛି, ପୃଥିବୀ ଅଛି। ଏମାନଙ୍କୁ ସେମାନେ ପ୍ରକୃତି ପୂଜା ଆରମ୍ଭ କରିଥିଲେ ଏବଂ ସେ ପ୍ରକୃତି ପୂଜା ଅନୁସାରେ ବର୍ତ୍ତମାନ ଆର୍ଯ୍ୟମାନେ ଯେତେବେଳେ ଭାରତକୁ ଏଣ୍ଟ୍ରି ମାରିଲେ, ସେତେବେଳେ ଏ ପ୍ରକୃତି ପୂଜାର ବାହାନାରେ, ପ୍ରକୃତିର ପୂଜାର ଲାଲସାରେ ଏମାନଙ୍କୁ ବୋକା ତିଆରି କରି ନର୍କ ଆଉ ସ୍ୱର୍ଗର ଭୟ ଦେଖାଇ ବିଭିନ୍ନ ଦେବାଦେବତା ଭଗବାନଙ୍କ ପୂଜାର୍ଚ୍ଚନାରେ ମନୋନୀତ କରାଇଲେ। ଯେମିତି ସେମାନେ ପୁରାଣରେ ଲିପିବଦ୍ଧ କରିଛନ୍ତି ଯେ ଯେଉଁ ସ୍ୱାମୀର ସ୍ତ୍ରୀ ମରି, ଯେଉଁ ସ୍ତ୍ରୀର ସ୍ୱାମୀ ମରିଗଲା ହେଲେ ତାଙ୍କୁ ତା ସ୍ୱାମୀ ଜାଉରେ ଜୋଇରେ ଜଳିବାକୁ ହେବ, ପୁଣି ଜିଅନ୍ତା ଜଳିବାକୁ ହେବ। ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଇଂରେଜମାନେ ଆସିଲେ ଏହି ସତୀ ପ୍ରଥାକୁ ଉଚ୍ଛେଦ କଲେ। ବର୍ତ୍ତମାନ ବି ଜ୍ୟୋତିଷରେ ଲିପିବଦ୍ଧ ଅଛି ଯେ ଯେଉଁ ସ୍ତ୍ରୀର ଛୁଆ ନାହିଁ, ସେ ସ୍ତ୍ରୀ ଯଦି କୌଣସି ଜାଗାରେ ବସେ, ତାହେଲେ 9 ଇଞ୍ଚ ପର୍ଯ୍ୟନ୍ତ ସେହି ଜାଗାଟା ଅଶୁଦ୍ଧ ହୋଇଯିବ। ଏମିତି ଜ୍ୟୋତିଷ ଶାସ୍ତ୍ରର ଭୟ, ପୁରାଣର ଭୟ, ନର୍କର ଭୟ, ସ୍ୱର୍ଗର ଭୟ ଦେଖାଇ ଶୂଦ୍ର ଜାତି ପ୍ରତି ବହୁତ ଅନ୍ୟାୟ ହେଇଛି। ତ କ'ଣ ବ୍ରହ୍ମା ନିଜେ ଜନ୍ମ କରିଛନ୍ତି? ମୋହରୁ ଜନ୍ମ କରିଛନ୍ତି, ବାହୁରୁ ଜନ୍ମ କରିଛନ୍ତି, ପେଟରୁ ଜନ୍ମ କରିଛନ୍ତି। ଆମେ ଆଦିମ ମଣିଷ ଠାରୁ ବର୍ତ୍ତମାନ ବୈଜ୍ଞାନିକ ଯୁଗ ପର୍ଯ୍ୟନ୍ତ ଇତିହାସ ପଢ଼ି ଆସିଛୁ, ଆମେ ଜାଣିଛୁ କେହି ମଧ୍ୟ ଜନ୍ମ କରିନାହାନ୍ତି। ସତରେ ବାବା ସାହେବ ଆମ୍ବେଦକର ଯଦି ନଥାନ୍ତା, ତାହେଲେ ଆଉ କେତେ ଯେ ଶୂଦ୍ର ନିଜ ପରିବାର ବଞ୍ଚାଇବା ପାଇଁ, ନିଜ ଅଧିକାର ପାଇବା ପାଇଁ, ନିଜେ ବଞ୍ଚି ରହିବା ପାଇଁ କେତେ ଯେ ଅସୁବିଧା ଭୋଗିଥାନ୍ତା ସୀମା ବାହାର। ହେଲେ କ'ଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କଠୁ ଆମ୍ବେଦକର କ'ଣ ବଡ଼ ନୁହଁ? ସମ୍ବିଧାନରେ ଆମକୁ ବଞ୍ଚିବା ଅଧିକାର ଦେଇଛନ୍ତି ଏବଂ ଖାଇବା ପିଇବା ରହିବାର ଅଧିକାର ଦେଇଛନ୍ତି। ଆମ ଆଗାମୀ ପିଢ଼ି ପୂର୍ବ ପୁରୁଷମାନେ କେତେ ଯେ ଅତ୍ୟାଚାର ଭୋଗିଛନ୍ତି, କେତେ ଅଧିକାରରୁ ବଞ୍ଚିତ ହୋଇଛନ୍ତି, କେମିତି ତାଙ୍କ ପରିବାରକୁ ପ୍ରତିପୋଷଣ କରୁଥିଲେ, କି ଆଶ୍ଚର୍ଯ୍ୟଜନକ। ତଥାପି ମଣିଷ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚାଲିଛି। ଏଣୁ ଶିକ୍ଷା ହିଁ ସର୍ବପ୍ରଥମ ଉଦ୍ୟମ। ଶିକ୍ଷା ପାଠ ପଢ଼ିଲେ ହିଁ ଆମେ ସଂସ୍କାରକୁ, ସମାଜକୁ ପରିବର୍ତ୍ତନ ଦିଗରେ ଆଗେଇ ଆସିବା। ଜୟ ହିନ୍ଦ।